ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଯୁବ କଂଗ୍ରେସ ପକ୍ଷରୁ ରଘୁନାଥପୁର ବ୍ଲକ ଛକଠାରେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ନିକଟରେ ଆମରଣ ଅନଶନ ଆରମ୍ଭ ହୋଇଛି। ଦଳର ଯୁବ ନେତା ହିମାଂଶୁ ମଲ୍ଲିକ ଏହି ଆମରଣ ଅନଶନରେ ବସିଛନ୍ତି। ତାଙ୍କ ସହିତ ରଘୁନାଥପୁର ବ୍ଲକ କଂଗ୍ରେସର ବହୁ ବିଶିଷ୍ଟ ନେତା ତଥା ଯୁବ କଂଗ୍ରେସ କର୍ମୀମାନେ ସମର୍ଥନ କରି ଅନଶନରେ ସାମିଲ ହୋଇଛନ୍ତି। ଏହା ସହିତ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ମଧ୍ୟ ଏହାକୁ ବିରୋଧ କରି ଧାରଣାରେ ବସିଛନ୍ତି। ରଘୁନାଥପୁର ବ୍ଲକ ଛକ ନିକଟରେ ଗତ 6 ତାରିଖରେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ଉଦ୍ଘାଟନ କରାଯାଇଥିଲା। ଏହି ପ୍ରତିମୂର୍ତ୍ତିଟି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ପାଖରେ ସ୍ଥାପନ କରାଯାଇଥିବାରୁ ଏହାକୁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ବିରୋଧ କରାଯିବାରୁ ଏଥିରେ ପ୍ରଶାସନ ପକ୍ଷରୁ ଖବରକାଗଜ ଗୁଡ଼ାଇ ଆବରଣ କରାଯାଇଛି। ଏହାକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବାକୁ ଯୁବ କଂଗ୍ରେସ ପକ୍ଷରୁ ଦାବି କରାଯିବା ସହିତ ବିକ୍ଷୋଭ କରାଯାଇଥିଲା। ତେବେ ଗତ 2 ଦିନ ତଳେ ପ୍ରଶାସନ ପକ୍ଷରୁ ଏହି ପ୍ରତିମୂର୍ତ୍ତିର ଛାତକୁ କଟାଯାଇ ଅଲଗା କରାଯାଇଥିବାରୁ କଂଗ୍ରେସ ଦଳ ଏହାକୁ ପ୍ରତିବାଦ କରିବା ସହିତ ଏଭଳି ହୀନମାନ୍ୟତାକୁ ଦଳ ନିନ୍ଦା କରିଛି। ଜିଲ୍ଲାର ସ୍ରଷ୍ଟା ବୋଲି କହୁଥିବା ବିଜେଡି ବିଷ୍ଣୁ ଦାସଙ୍କର ପ୍ରତିମୂର୍ତ୍ତି ଜିଲ୍ଲାରେ କରିପାରୁନଥିବା ବେଳେ ରଘୁନାଥପୁରଠାରେ ଯେଉଁଭଳି ଭାବରେ ଏହା କରାଯାଇଛି, ଯଦି ତାକୁ ତୁରନ୍ତ ସ୍ଥାନାନ୍ତରିତ କରାନଯାଏ ତେବେ ଦଳ ପକ୍ଷରୁ ଏହି ଆମରଣ ଅନଶନ ଜାରି ରହିବ ବୋଲି ଦଳର ନେତା ତଥା ବିଧାୟକ ପ୍ରାର୍ଥୀ ହିମାଂଶୁ ମଲ୍ଲିକ କହିଛନ୍ତି। ଆସ୍ୟୁରାନ୍ସ ମଧ୍ୟ ଏଇଟା ମିଳିଥିଲା ପ୍ରଶାସନ ତରଫରୁ ଯେ ବିଷ୍ଣୁ ଦାସଙ୍କ ମୂର୍ତ୍ତିକୁ ସ୍ଥାନାନ୍ତରଣ କରାଯିବ, କିନ୍ତୁ ଯେଉଁଭଳି ଭାବେ ଆପଣମାନେ ଏଠି ଦେଖୁଛନ୍ତି ଯେଉଁଭଳି ଭାବେ ରାତି ଅଧିକା ଭାବେ ଷ୍ଟ୍ରକ୍ଚର୍ ଠିଆ କରିଦିଆଗଲା, ଯେମିତି ଦୁଇ ଭାଇଙ୍କ ଭିତରେ ଝଗଡ଼ା ହେଲେ ଯେମିତି ଭିନ୍ନ ହୁଅନ୍ତି ସେହି ପ୍ରକାର ଏକ ମେସେଜ୍ ଦେବାର ଅପଚେଷ୍ଟା କରାଗଲା। କର୍ମଣିଙ୍କ ପ୍ରତିମୂର୍ତ୍ତି ସ୍ତରରେ ଯେଉଁ ଶୋଭା ବଢ଼ିବାର ଦାୟିତ୍ୱ ପ୍ରଶାସନ ନେବା ପରିବର୍ତ୍ତେ ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ପାଚେରୀ ଉଠାଇଲା ଭଳି ଏକ ପରିସ୍ଥିତି କରି ଏଠି ଅପରିଷ୍କାର ଅବସ୍ଥା ପ୍ରଶାସନ ସୃଷ୍ଟି କରିଛନ୍ତି, ଯାହା ସମ୍ପୂର୍ଣ୍ଣ ଅସହ୍ୟ ବୋଧ ହେଇଛି। ଗୋଟେ ଭାଗବାଣ୍ଟ ଭଳିଆ ବିଷ୍ଣୁ ଦାସ ଆଉ ଗୋପବନ୍ଧୁ ଦାସଙ୍କ ଭିତରେ ଯେଉଁ ଭାଗବାଣ୍ଟ କଲେ ସେ ଏ ଯଦି ପ୍ରଶାସନ ଠିକ୍ କରିଛି ତାକୁ ତା ଅନ୍ତର ସହିତ ବିଚାର କରି ତାକୁ ପୁନରାୟ ତାକୁ ବିଚାର କରିକି ସେ ସ୍ଥାନାନ୍ତରିତ କରିବା ପାଇଁ ଆମେ ଏ ଅନଶନ ହିମାଂଶୁ ବାବୁ ଆରମ୍ଭ କରିଛନ୍ତି, ଆମେ ତାଙ୍କୁ ସମସ୍ତେ ସହଯୋଗ କରୁ। ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମ୍ୟାବ ଟିଭି।